ମୋ ଦେହରେ ବହୁତ ବ୍ଲଡ୍ କମ୍ ଅଛି, ଆଗରେ ଦୁଇ ଜଣ ସେ ଜଣକୁ ଯେମିତି ହେଲେ ବି ମାରିଥିବି। ନାଁ ରେ ଭାଇ ତିନି ଜଣ ଦେଖିପାରୁଥିବେ, ସେ ଉପରେ ଜଣ ଅଛି, ସେ ମୋତେ ମାରିଦେଲା ପୁରା ଚିଟିଂ କରିକି ମାରିଲା। ତିନି ଜଣ ମୋତେ ମାରିଛ ନା, ମୁଁ ତମ ତିନି ଜଣଙ୍କୁ ବି ଛାଡ଼ିବିନି, ମୁଁ ନିଶ୍ଚିନ୍ତ ବଦଲା ନେବି। ସେ ଚିଟିଂ କରିକି ମାରିଥିଲା ସେ ଏପଟ ଅଛି, ଯେଉଁଟା ମୋତେ ଉପରୁ ମାରିଥିଲା ତାକୁ ମୁଁ ଯେମିତି ହେଲେ ମାରିବି। ଆଉ ତାର ଚିଟର ସାଙ୍ଗ ବି କେତେ ଜଣ ଏପଟେ ଅଛନ୍ତି, ତ ସମସ୍ତଙ୍କୁ ଧୋଇଦେବି। ଆସୁଛି ସେ ଲୁଚି ଲୁଚି, ଆସେ ଆସେ, ମୁଁ ତତେ ବଢ଼ିଆ ଖାଇବାକୁ ଦେବି, ଖା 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 ବନ୍ଧେ ଖା। ଓ ତା ସାଙ୍ଗ ବି ଆଇଲାଣି, ତୁ ବି ଖାଇବୁ, ତୁ ବି ଖାଇବୁ। ଓ ହଉ ୱାଲ୍ ପକେଇକି ରହିଗଲା, ଆସେ ଆସେ ଆସେ। ଆଇଲା ଆମ ପକାଇଲା, ଖା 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 ଗୋଟେ ଯୋଡ଼ିଟା। ଓ ତାକୁ ଦେଖିକି ଆଉ ଜଣେ ସେପଟୁ ବି ଦେଖି ଦେଖି ଚାହିଁଲାଣି, ଆସେ ଆସେ, ଇଏ ବି ଖାଇବ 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 ଖାଇବେ। ଆମେ ଓଡ଼ିଆ ଟୋକା, କେବେ କାହାକୁ ଦେବୁନୁ ଧୋକା। ତମେ ଦୁଇ ଜଣ ମୋତେ ମିଶିକି ମାରିଥିଲ, ମୁଁ ଏକୁଟିଆ ତମ ତିନି ଜଣଙ୍କୁ ମାରିଲି, ନାମ ନିଅ। मच्छर अगर सोते हुए आदमी को काट ले तो वो हीरो नहीं बन जाता।